ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ଥିବା ଦୀନଦୟାଲ ଔଷଧ ଦୋକାନକୁ ସିଲ୍ କରିବା ସହିତ 25,000 ଟଙ୍କା ଜରିମାନା ଓ ମାଲିକ ସହିତ 2 ଜଣ କର୍ମଚାରୀଙ୍କୁ ଗିରଫ କରିଛି ପୋଲିସ। ଆଜି ସପ୍ତାହାନ୍ତ ସଟ୍ଡାଉନରେ ପ୍ରଶାସନ ଓ ପୋଲିସର ମିଳିତ ଏନ୍ଫୋର୍ସମେଣ୍ଟ ବେଳେ ଦୋକାନରେ ସାମାଜିକ ଦୂରତା ଉଲ୍ଲଂଘନ ଓ ନିଶା ସାମଗ୍ରୀ ବିକ୍ରି ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ନେଇଛି ଜିଲ୍ଲା ପ୍ରଶାସନ। ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ସତ୍ୟମ ଟିଭି।